ପର୍ଯ୍ୟଟନ ଶିଳ୍ପର ବିକାଶ ମାଧ୍ୟମରେ ଓଡ଼ିଶାର ପ୍ରଗତିକୁ ତ୍ୱରାନ୍ୱିତ କରାଯାଇପାରିବ ବୋଲି ଭାରତରେ ଅବସ୍ଥାପିତ ଶ୍ରୀଲଙ୍କାର ରାଷ୍ଟ୍ରଦୂତ ଅଷ୍ଟିନ୍ ଫର୍ଣ୍ଣାଣ୍ଡୋ କହିଛନ୍ତି ଶ୍ରୀଲଙ୍କା ଭଳି ଓଡ଼ିଶା ମଧ୍ୟ ବୌଦ୍ଧ କୀର୍ତ୍ତିରାଜିରେ ପରିପୂର୍ଣ୍ଣ ତେଣୁ ରାଜ୍ୟର ବୌଦ୍ଧପୀଠଗୁଡ଼ିକ ପ୍ରତି ବିଦେଶୀ ପର୍ଯ୍ୟଟକଙ୍କୁ ଅଧିକ ଆକୃଷ୍ଟ କରାଯିବା ସହ ପର୍ଯ୍ୟଟନ ଶିଳ୍ପର ବିକାଶ ହେବା ଉଚିତ ଉଭୟ ଶ୍ରୀଲଙ୍କା ଏବଂ ଓଡ଼ିଶା ଏ ଦିଗରେ ମିଳିତ ଉଦ୍ୟମ ପାଇଁ ଚେଷ୍ଟା କରୁଛନ୍ତି ବୋଲି ମଙ୍ଗଳବାର ସନ୍ଧ୍ୟାରେ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀଙ୍କ ସହ ଆଲୋଚନା ପରେ ଫର୍ଣ୍ଣାଣ୍ଡୋ ଏହି ସୂଚନା ଦେଇଛନ୍ତି

Uh, people to go to, uh, go to Sri Lanka and uh, people to people contact and friendship to be developed and harmony could be brought in.